ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁଦର୍ଶନ ମୁଦୁଲି। ଗୋଟିଏ ସୁନ୍ଦର କବିତା ନେଇ ମୁଁ ଆପଣଙ୍କ ପାଖରେ। କବିତାର ଶୀର୍ଷକ ହେଉଛି ଠାକୁରଙ୍କ ଘରେ ଏସି ଲାଗିଲା। କବିତାର ଶୀର୍ଷକ ହେଉଛି ଠାକୁରଙ୍କ ଘରେ ଏସି ଲାଗିଲା। ଘରଟି ମୋହର ଭାରି ଚକାଚକ, ଘରଟି ମୋହର ଭାରି ଚକାଚକ, ମାର୍ବଲ ପଥର ପଡିଛି, ଆହା ମାର୍ବଲ ପଥର ପଡିଛି। ବେଡ ରୁମରେ ଶାଗୁଆନ ଖଟ, ବେଡ ରୁମରେ ଶାଗୁଆନ ଖଟ, ଦାମିକିଆ ଏସି ଲାଗିଛି, ଆହା ଦାମିକିଆ ଏସି ଲାଗିଛି। ଡ୍ରଇଂ ରୁମଟି ଭାରି ମନଲୋଭା, ଡ୍ରଇଂ ରୁମଟି ଭାରି ମନଲୋଭା, ଯିଏ ଦେଖେ ସିଏ କହୁଛି। ଘର ବାହାରରେ ନଳିନୀ ନିବାସ, ଘର ବାହାରରେ ନଳିନୀ ନିବାସ, ମୋ ସ୍ତ୍ରୀ ନାଁ ଲେଖା ହେଇଛି, ମୋ ସ୍ତ୍ରୀ ନାଁ ଲେଖା ହେଇଛି। ଅତି ଆଧୁନିକ ବାଥରୁମ ଘର, ଅତି ଆଧୁନିକ ବାଥରୁମ ଘର, ୱେଷ୍ଟର୍ଣ୍ଣ ଟଏଲେଟ ଲାଗିଛି, ଆହା ୱେଷ୍ଟର୍ଣ୍ଣ ଟଏଲେଟ ଲାଗିଛି। ଜାଗା ଅଭାବରୁ ଠାକୁର ଘରଟି, ଆହା ଜାଗା ଅଭାବରୁ ଠାକୁର ଘରଟି ଛୋଟ ଟିକେ ହେଇଯାଇଛି, ଆହା ଛୋଟ ଟିକେ ହେଇଯାଇଛି। ରାତିରେ ଠାକୁର ସ୍ୱପ୍ନରେ କହିଲେ ଭାରି ସୁବିଧାରେ ଅଛୁ, ରାତିରେ ଠାକୁର ସ୍ୱପ୍ନରେ କହିଲେ ଭାରି ସୁବିଧାରେ ଅଛୁ। ପଇସା ହେବାରୁ ଗର୍ବ ବଢିଗଲା, ମୋତେ ତୁ ଭୁଲି ଯାଇଛୁ, ଆହା ମୋତେ ତୁ ଭୁଲି ଯାଇଛୁ। ଖରା ଦିନ ବୋଲି ଏସି ଲଗେଇକି ତୁ ସିନା ଶୋଇ ଯାଉଛୁ, ଖରା ଦିନ ବୋଲି ଏସି ଲଗେଇକି ତୁ ସିନା ଶୋଇ ଯାଉଛୁ, ଗରମରେ ମୁଁ କେମିତି ଶୋଇବି, ଗରମରେ ମୁଁ କେମିତି ଶୋଇବି, କେବେ ସେ କଥାକୁ ଭାବିଛୁ, କେବେ ସେ କଥାକୁ ଭାବିଛୁ। ହଠାତ୍ ମୋର ନିଦ ଭାଙ୍ଗିଗଲା, ହଠାତ୍ ମୋର ନିଦ ଭାଙ୍ଗିଗଲା, ନିଜକୁ ଧିକ୍କାର କଲି, ଠାକୁରଙ୍କୁ କ୍ଷମା ବାରମ୍ବାର ମାଗି, ଠାକୁରଙ୍କୁ କ୍ଷମା ବାରମ୍ବାର ମାଗି ଭୁଲ ମୋ ସ୍ୱୀକାର କଲି, ଭୁଲ ମୋ ସ୍ୱୀକାର କଲି। ତା ପରଦିନ ଠାକୁରଙ୍କ ଘରେ ଏସି ମୁଁ ଲଗେଇ ଦେଲି, ତା ପରଦିନ ଠାକୁରଙ୍କ ଘରେ ଏସି ମୁଁ ଲଗେଇ ଦେଲି। ଆଉ କେବେ ଭୁଲ ହେବ ନାହିଁ ପ୍ରଭୁ, ଆଉ କେବେ ଭୁଲ ହେବ ନାହିଁ ପ୍ରଭୁ, କର ଯୋଡ଼ି ଜଣାଇଲି, ଆହା କର ଯୋଡ଼ି ଜଣାଇଲି। ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ମୋର ଏଇ ଲେଖାଟି। ଆଜ୍ଞା, ଆମେ ସିନା ଖରା ଗରମରେ ଏସି ଲଗେଇକି ଶୋଇ ପଡୁଛେ, ଯୋଉ ଠାକୁରଙ୍କୁ ଆମେ ରଖିଛେ ସେ କଣ ନନ୍ ଏସିରେ ଶୋଇବେ? ତା କଥା ଆପଣ ଚିନ୍ତା କରିବେ ନା? ନିଶ୍ଚିତ ଚିନ୍ତା କରିବାକୁ ପଡିବ ଆପଣଙ୍କୁ। ଜୟ ଜଗନ୍ନାଥ, ନମସ୍କାର, ରହୁଛି ମୁଁ।